ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଏମିତି କିଛି ଶିକ୍ଷା ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନେଇବାରେ ସାହାଯ୍ୟ କରିବ। ଚାଲନ୍ତୁ, ଆଜି ଆମେ ଜାଣିବା ଶ୍ରାବଣ ମାସରେ କାହିଁକି ସମସ୍ତେ ବୋଲବମ୍ ଯାଆନ୍ତି, ଏହାର ପ୍ରକୃତ ରହସ୍ୟ କ'ଣ, ୟା ପଛରେ କ'ଣ କାରଣ ରହିଛି। ମହାବଳୀ ଭୀମ ଏବଂ ଅର୍ଜୁନ ମହାଭାରତର ପ୍ରଖ୍ୟାତ ଯୋଦ୍ଧା ଥିଲେ। ମହାବଳୀ ଭୀମ ଗଦାଧରୀ ଭାବେ ଏବଂ ଅର୍ଜୁନ ଧନୁର୍ଧାରୀ ଭାବେ ପ୍ରଖ୍ୟାତ ଥିଲେ। ସେ ଦୁଇ ଜଣ ଯାକ ଶିବଙ୍କର ପରମ ଭକ୍ତ ବି ଥିଲେ। ଅର୍ଜୁନ ମହାଦେବଙ୍କୁ ସନ୍ତୁଷ୍ଟି କରି ପାଶୁପତି ଅସ୍ତ୍ର ଲାଭ କରିଥିଲେ। ଭୀମ ମଧ୍ୟ ବହୁତ ନିଷ୍ଠାର ସହିତ ଶିବଙ୍କର ପୂଜା କରୁଥିଲେ। କିନ୍ତୁ ଦୁଇ ଜଣଙ୍କର ପୂଜା କରିବା ଶୈଳୀ ସମ୍ପୂର୍ଣ୍ଣ ଅଲଗା ଥିଲା। ଅର୍ଜୁନ ବୈଦିକ କର୍ମକାଣ୍ଡ, ଲୋକାଚାର ପଦ୍ଧତିରେ ପୂଜା କରୁଥିଲେ, କିନ୍ତୁ ଭୀମ ମାତ୍ର କିଛି ସମୟ ଧ୍ୟାନରେ ବସି ମାନସିକ ପୂଜା କରୁଥିଲେ। ଭୀମଙ୍କର ଏଭଳି ସରଳ ଭାବରେ ପୂଜା କରିବାକୁ କେହି ବି ଜାଣିପାରୁନଥିଲେ କି ସେ ଜଣେ ବହୁତ ବଡ଼ ଭକ୍ତ ବୋଲି ମହାଦେବଙ୍କର, ଏକଥା ବି କେହି ଜାଣିନଥିଲେ। ଏକଥା କେବଳ ପ୍ରଭୁ ଶ୍ରୀକୃଷ୍ଣ ହିଁ ଜାଣିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ପ୍ରିୟ ସଖା ଅର୍ଜୁନଙ୍କର ମତିଗତିକୁ ପ୍ରତି ମୁହୂର୍ତ୍ତରେ ସେ ପରଖୁଥାନ୍ତି। ପ୍ରଭୁ ଦିନେ ଲକ୍ଷ୍ୟ କଲେ କି ଶିବଙ୍କର ପୂଜା ଉପାସନାକୁ ନେଇ ଅର୍ଜୁନଙ୍କର ମନରେ ଟିକିଏ ଅହଙ୍କାର ଭାବ ଉଙ୍କି ମାରୁଛି। ସେ ମନେ ମନେ ଭାବନ୍ତି, ଭାଇ ଭୀମସେନ ମୋ ଠାରୁ ବୟସରେ ବହୁତ ବଡ଼ ସତ, ସେ ଗଦା ଯୁଦ୍ଧରେ ବହୁତ ପ୍ରବୀଣ ମଧ୍ୟ, କିନ୍ତୁ ପୂଜା ପାଠରେ ମୁଁ ହିଁ ତାଙ୍କଠାରୁ ଅଧିକ ଜାଣେ। ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ଅହଙ୍କାର ମନୋଭାବକୁ ମନ ଭିତରେ ରଖିଥାନ୍ତି। ଦିନେ ସେ ଅର୍ଜୁନଙ୍କୁ କହିଲେ, ସଖୀ, ଚାଲ କୈଳାସକୁ ଯାଇ ଭଗବାନଙ୍କ ଦର୍ଶନ କରି ଆସିବା। ସଙ୍ଗେ ସଙ୍ଗେ ଅର୍ଜୁନ ସଖାଙ୍କ କଥା ଶୁଣି ଖୁସିରେ ବହୁତ ଆନନ୍ଦରେ ବାହାରି ପଡ଼ିଲେ ଏବଂ କିଛି ସମୟ ଯାତ୍ରା କରିସାରିବା ପରେ ସେମାନେ କୈଳାସରେ ଶିବଙ୍କ ପାଖରେ ପହଞ୍ଚିଗଲେ। କୈଳାସରେ ପହଞ୍ଚୁ ପହଞ୍ଚୁ ଅର୍ଜୁନ ଅତି ଗଦଗଦ ହୋଇ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଆଉ ଲକ୍ଷେ ବେଲପତ୍ର ଆଣି ଶିବଙ୍କ ପାଖରେ ଚଢ଼ାଇଲେ। ପୁଣି ଲକ୍ଷେ କୁମ୍ଭ ଜାହ୍ନବୀ ଜଳରେ ଶିବଲିଙ୍ଗକୁ ଜଳାଶୟ କଲେ। ବାକି ରହିଲା ଶିବଙ୍କର ଦର୍ଶନ। କୃଷ୍ଣ କହିଲେ, ସଖା, ଚାଲ, ଏଇ ପାଖରେ ରମଣୀୟ ମାନସରୋବର ରହିଛି, ଟିକିଏ ଦର୍ଶନ କରି ଆସିବା। ଉଭୟ ମାନସରୋବର ଦିଗରେ ଅଗ୍ରସର ହେଉଥାନ୍ତି, ହଠାତ୍ ଦେଖିଲେ ଗୋଟିଏ ଶଗଡ଼ରେ ପର୍ବତାକାରର ସ୍ୱର୍ଣ୍ଣଚମ୍ପା ଲଦା ହୋଇ ଆସୁଛି, ଆଉ ଗୋଟିଏ ଶଗଡ଼ରେ ପୁରା ପର୍ବତାକାରର ବେଲପତ୍ର ନଦା ହୋଇ ଆସୁଛି, ଆଉ କିଛି ଶଗଡ଼ରେ ଅସଂଖ୍ୟ କୁମ୍ଭ ଭର୍ତ୍ତି ଗଙ୍ଗା ଜଳ ନଦା ହୋଇ ଆସୁଛି। ଏହା ଦେଖି ଅର୍ଜୁନଙ୍କର ବିସ୍ମୟର ଆଶ୍ଚର୍ଯ୍ୟ ରହିଲା ନାହିଁ। ଏହା ଦେଖି ଅର୍ଜୁନ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଶ୍ଚର୍ଯ୍ୟ ହୋଇ ଭାବୁଥାନ୍ତି, ଏସବୁ କୁଆଡୁ ଆସୁଛି, ପୁଣି ଏହା କୁଆଡେ ଯାଉଛି? ସେ ଯାଇ ସେ ଶଗଡ଼ିଆଙ୍କୁ ପଚାରିଲେ, ଆଉ ଶଗଡ଼ିଆ ଜଣକ କହିଲେ, ଆରେ ଆମ ବାଟ ଛାଡ଼, ଆମକୁ ତୁମର ଉତ୍ତର ଦେବା ପାଇଁ ଆମ ପାଖରେ ସମୟ ହିଁ ନାହିଁ। ରାତି ପାହିଲେ ଲକ୍ଷେ ସ୍ୱର୍ଣ୍ଣଚମ୍ପା, ଲକ୍ଷେ ବେଲପତ୍ର ଏବଂ ଲକ୍ଷେ କୁମ୍ଭ ଜଳ ମହାଦେବଙ୍କ ପାଖରେ ଲାଗିବ। ଏବେ ପରା ଭଗବାନ ଶିବଙ୍କର ଶ୍ରାବଣ ଅଭିଷେକ ଚାଲିଛି, ଏକଥା କ'ଣ ତୁମକୁ ଜଣା ନାହିଁ କି? ଆମେ ଦିନ ରାତି ନ ଖାଇ ନ ପିଇ ଏଇ କାମରେ ହିଁ ଲାଗିଛୁ। ଏକଥା ଶୁଣି ଅର୍ଜୁନ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ଅର୍ଜୁନ ନମ୍ର ହୋଇ ପଚାରିଲେ, ଭାଇ, ମୋତେ ଟିକିଏ କହିବ କି ଏସବୁର ଆୟୋଜନ କେଉଁ ମହାତ୍ମା କରିଛନ୍ତି? ଶଗଡ଼ିଆ ମାନେ କହିଲେ, ଆରେ ତୁମେ କ'ଣ ଜାଣିନାହ? ପ୍ରତିଦିନ ମହାବଳୀ ଭୀମ ମହାଦେବଙ୍କ ପାଇଁ ଏପରି ପୂଜା ସାମଗ୍ରୀ ପଠାଉଛନ୍ତି। ଆମେ ପରା ତାଙ୍କରି କାମରେ ବର୍ଷ ସାରା ଲାଗି ରହିଛୁ। ଏହି ସମୟରେ ଅର୍ଜୁନ ପୁରା ଆଶ୍ଚର୍ଯ୍ୟ ହୋଇ ଶ୍ରୀକୃଷ୍ଣଙ୍କ ମୁହଁକୁ ଅନାଇକି ରହି, ସଖୀ, ତୁମ ବଡ଼ ଭାଇ ଭୀମ ଶିବଙ୍କର ପୂଜା ଅର୍ଚ୍ଚନା କିପରି କରୁଛନ୍ତି ଦେଖିଲ ତ? ତାପରେ ଅର୍ଜୁନ ଦୁଇ ହାତ ଯୋଡ଼ି ଦେଇ କହିଲେ, ସଖା, କର୍ମକାଣ୍ଡରେ ବିଶ୍ୱାସ ନ କରି ଭାଇ ଭୀମ କିପରି ଶିବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାହା ମୁଁ ଆଜି ନିଜ ଆଖିରେ ଦେଖିଲି। ଆଜି ମୋର ସମସ୍ତ ଅହଙ୍କାର ଦୂର ହୋଇଯାଇଛି। ଏହିପରି ଥିଲେ ଶିବ ଭକ୍ତ ଭୀମ। କୁହାଯାଏ, ବିରାଟ ନଗରୀରେ ପାଣ୍ଡବମାନେ ଅଜ୍ଞାତବାସ କରୁଥିଲା ବେଳେ ଯେତେବେଳେ ଭୀମ ଛଦ୍ମପାଚକ ଭାବରେ କାମ କରୁଥିଲେ, ସେତେବେଳେ ସେ ଅନ୍ୟ ସାଙ୍ଗସାଥୀମାନଙ୍କୁ ନେଇ ଶିବ ଅଭିଷେକକୁ ଯାତ୍ରା କରୁଥିଲେ। ଆଉ ସେହି ଯାତ୍ରା କାଉଡ଼ିଆ ଯାତ୍ରା ଭାବରେ ପରିଚିତ ହୋଇଥିଲା। ଆଉ ସେହି କାଉଡ଼ିଆ ଯାତ୍ରାରେ ଆଜି ବି ମଧ୍ୟ ଶହ ଶହ ଲୋକ ଭାଗ ନେଉଛନ୍ତି। ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ପୁଣି କିଛି ଶିକ୍ଷାକୁ ନେଇ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ନମସ୍କାର।